ଚିଲିକା ଏବଂ ଭିତରକନିକା ଆଦ୍ରଭୂମି ସୁରକ୍ଷା ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଆଜି ଶୁଣାଣି ହୋଇଛି। ଉଚ୍ଛେଦ ପରେ ବି ବେଆଇନ ଘେରି ପୁଣି ଥରେ ଗଢ଼ି ଉଠୁଥିବାରୁ ଏହାକୁ ନେଇ ହାଇକୋର୍ଟ ଅସନ୍ତୋଷ ଜାହିର କରିଛନ୍ତି। ଉଚ୍ଛେଦ ସ୍ଥାନମାନଙ୍କରେ ଯେଭଳି ପୁନର୍ବାର ଘେରି ଗଢ଼ି ନ ଉଠେ ତା'ର ତଦାରଖ କରିବା ପାଇଁ କୋର୍ଟ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ଫୋର୍ସ ଲଗାଇ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ପୁଲିସ୍ ମହାନିର୍ଦ୍ଦେଶକ ଏବଂ ଏସ୍ପିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚିଲିକା ଭିତରେ ଏବଂ ବାହାରେ ବେଆଇନ ଘେରିଗୁଡ଼ିକ ଗଢ଼ି ଉଠୁଛି, ଫଳରେ ଆଦ୍ରଭୂମି ନଷ୍ଟ ହେଉଛି ବୋଲି କୋର୍ଟ ଅନୁଭବ କରିଛନ୍ତି। ତେଣୁ ବେଆଇନ ଘେରିଗୁଡ଼ିକ ଉଚ୍ଛେଦ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 18 ସୁଦ୍ଧା କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ଜଣାଇବା ସହିତ ସାଟେଲାଇଟ୍ରୁ ଚିତ୍ର ଉତ୍ତୋଳନ କରି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 18ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଯେଉଁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଉପରେ ଆଜି ଅନୁଗୁଳ ହାଇକୋର୍ଟ ଶୁଣାଣି ଥିଲା ଚିଲିକା ଓ ଭିତରକନିକାକୁ ନେଇକି, ସେଥିରେ ଯେଉଁ ଉଚ୍ଛେଦ ହେଲା ପରେ ବି ବାରମ୍ବାର ସେଠି ଘେରି ହୋଇଯାଉଛି, ତାକୁ ନେଇକି ଅନୁଗୁଳ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କଲେ। ଆଉ ସମସ୍ତ ଏସ୍ପିମାନଙ୍କୁ ଆଉ ଡିଜିପିଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଯେ ଆଡ଼ିସନାଲ୍ ଫୋର୍ସ ଦିଆଯିବ, ଯେମିତି ସେଠି ପୁରା ରାଉଣ୍ଡ ଦ କ୍ଲକ୍ ପେଟ୍ରୋଲିଂ ହେବ, ଆଉ ଯେଉଁ ପୁଣି ଯେଉଁ ଘେରି ଆସିଯାଉଛି ସେଇଟା ଯେମିତି ନ ହେଉ।